ନମସ୍କାର ମୁଁ ଲିପୁନ ଆପଣଙ୍କୁ ସ୍ୱାଗତ କରୁଛି ପାରାଦ୍ୱୀପରେ। ଆଜି ଅନୁଷ୍ଠିତ 16ତମ ନାଟ୍ୟ ମହୋତ୍ସବ, ଆଜି ତୃତୀୟ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାରେ ବାରିପଦା ଗ୍ରୁପ୍ ନିଶ୍ଚିତ ଭାବେ ସୁନ୍ଦର ଭାବେ ପ୍ରଦର୍ଶନ କରିଥିଲେ ଏବଂ ଏବେ ଯିବା ତାଙ୍କ କିଛି କଳାକାରଙ୍କ ପାଖକୁ, ତାଙ୍କ କଳାକାରଙ୍କର ମତ ନେବା, ତାଙ୍କୁ କିଭଳି ଲାଗିଲା ଏବଂ କିଛି ଦର୍ଶକଙ୍କର ମତାମତ ନେବା। ନାଟକର ମୁଖ୍ୟ ଆକର୍ଷଣ, ତା ସିର ଜଗତର ମୁଖ୍ୟ ଅଭିନେତା, ଯାହାଙ୍କୁ ଦର୍ଶକ ଦେଖି ଖୁସି ହେଲେ ଯେ ଆଶା କରିନଥିଲେ ଆଜି ଟିଭି ସିରିଏଲ ଜଗତର ଆସି ମଞ୍ଚରେ ଆସି ନାଟକ କରିବେ। ଆମ ପାଖରେ ଅଛି ଅନିଶା ମ୍ୟାଡମ, ତାଙ୍କୁ ତୁ ବୁଝିବା ତାଙ୍କ କ୍ୟାରେକ୍ଟର ବିଷୟରେ। ମ୍ୟାଡମ ଆପଣଙ୍କ କ୍ୟାରେକ୍ଟର ବିଷୟରେ କିଛି କୁହନ୍ତୁ, ଆଜିର ଯେଉଁ ନାଟକ କଲେ ସେ ବିଷୟରେ କିଛି କୁହନ୍ତୁ ମଞ୍ଚ ମାୟା। ନମସ୍କାର, ମୁଁ ମନୀଷା ରଥ। ମଞ୍ଚମାୟା ସତ କହିବାକୁ ହେଲେ ପ୍ରକୃତରେ ମୁଁ ବି କଳାକାର, ମୁଁ ବି ମଞ୍ଚମାୟା ପ୍ରତି ବହୁତ ଆକୃଷ୍ଟ। ଖାଲି ଅଭିନୟ କରିବାକୁ ପଡ଼ୁଥିଲା ବୋଲି ମୋ ଚରିତ୍ର ହିସାବରେ ମୁଁ ଏବେ କିଛି କହିବି। ମଞ୍ଚମାୟା ଯିଏ ମୁହଁରେ ଥରେ ରଙ୍ଗ ବୋଳିଛି, ପ୍ରକୃତରେ ତା ଜୀବନରେ ସେ ସବୁକିଛି ଭୁଲି ଯାଇଛି। ସ୍ୱାମୀ, ସ୍ତ୍ରୀ, ଛୁଆ, ପିଲା, ଘର ଦ୍ୱାର ସବୁକିଛି, ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛି ମଞ୍ଚମାୟା। ମ୍ୟାଡ଼ମ ଆପଣଙ୍କର ଯେ ସ୍ୱାମୀ ହେଇଥିଲେ ଜଣେ କଳାକାର ହେଇଥିଲେ, ଗୋଟେ କଳାକାର ଜୀବନରେ ବାସ୍ତବିକ ଯେ ଯେଉଁ ହିସାବରେ ଦେଖୁଥିଲେ ବହୁତ ଦୁଃଖଦାୟକ, ଆଉ ଅର୍ଥ ନଥିଲେ ବି କିନ୍ତୁ ତା କଳାକୁ ସମସ୍ତଙ୍କ ମନ ଜିଣିଲେ, ଆପଣ ବାସ୍ତବିକ କ'ଣ କହିବେ ଗୋଟେ କଳାକାର ଜୀବନ ବାସ୍ତବିକ ସେ ଦେଖ ନାଟକ ଦେଖେ। ଆଜିର ଦୁନିଆରେ ବି ସେମିତି ବି କଳାକାର ଅଛନ୍ତି ଯେଉଁମାନଙ୍କୁ ସେମାନଙ୍କର ପ୍ରାପ୍ୟ ମିଳେନି, କିନ୍ତୁ ସେମାନେ ତାଙ୍କ ଦୁଃଖକୁ ତାଙ୍କ କଷ୍ଟକୁ ମନ ଭିତରେ ରଖିକି ହଜାର ହଜାର ଦର୍ଶକଙ୍କୁ ହସେଇ ପାରନ୍ତି, କଦେଇ ପାରନ୍ତି। ଏମିତି ଅନେକ କଳାକାର ଅଛନ୍ତି, ଆଉ ସେମାନେ ଏତେ ଏତେ ବଡ଼ କଳାକାର ଯେ ସେମାନଙ୍କୁ ତ ମୁଁ ନମ୍ୟ ବୋଲି କହିପାରୁଛି। ମ୍ୟାଡ଼ାମ ଆପଣ ସିରିଏଲ ଜଗତରେ ରାଜ କରୁଥିଲେ, ଏବେ ନାଟକ ମହୋତ୍ସବକୁ ଆସୁଛନ୍ତି, ସିରିଏଲ ନାଟକ ଭିତରେ କ'ଣ ଡିଫରେନ୍ସ ଆପଣଙ୍କୁ ଲାଗୁଛି? ଦର୍ଶକ ତାଳି ଆସୁଛି, ସିରିଏଲ ଗୋଟେ ଅଲଗା ପ୍ରକାର, ଏ ବିଷୟରେ କ'ଣ କହିବେ? ପ୍ରକୃତରେ ମୁଁ ମଞ୍ଚକୁ ଭଲ ପାଏ, ମୁଁ ମଞ୍ଚରୁ ହିଁ ସିରିଏଲକୁ ଯାଇଛି, ସିରିଏଲ କରୁଛି। ଏଇଟା ସତ ଯେ ସେଥିରେ ଫେସ୍ ଭାଲ୍ୟୁ ଅଧିକା, କିନ୍ତୁ ମଞ୍ଚ ନାଟକରେ ଆଜି ଯେଉଁ ଯେଉଁ ସିନ୍ରେ ସବୁ ତାଳି ଆସୁଥିଲା,
କିନ୍ତୁ ସେସବୁ ଜିନିଷ କେବେ ସିରିଏଲ୍ରେ ଘଟେନି। ସିରିଏଲ୍ରେ ଯଦି ଥରେ କୌଣସି ଡାଇଲଗ୍ ଗୋଟେ ଭୁଲ ହେଇଯାଏ ତାହେଲେ ସେଟା କଟ୍ ହେଇକି ଆଉ ଥରେ ପୁଣି ରିସୁଟ୍ ହେଇଯାଏ। କିନ୍ତୁ ଏହା ଏକ ଏମିତି ଜାଗା ଯୋଉଠିକି ଅପରେ ଆ ହସେଇ ଦୀର୍ଘ ମାନେ ପ୍ରତ୍ୟେକଟି ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବାକୁ ମିଳେ, କିନ୍ତୁ ସିରିଏଲ୍ରେ ସେସବୁ ନଥାଏ। ଯଦି ଜଣେ ଯେତେବେଳେ କଳାକାର ହେବାକୁ ଚାହିଁବ ପ୍ରଥମେ ସେ ମଞ୍ଚରୁ ଶିଖିବା ଦରକାର। ଯଦି ଅ ଆ ନ ଶିଖିବ ସେ କେବେ ବି 100ରେ ପହଞ୍ଚି ପାରିବନି। ଅଛନ୍ତି ନାଟକର।
मुख्य नायक अम्य सार जहाँ मूल शेष पर्यंत दुख सिंह आखिरे लुह भी नौला नाटक जो हिसाब से प्रदर्शन कले क्यारेक्टर विषय में सारे बुझे सर आप क्यारेक्टर देखु मैं ये नाटक अभिनय मुझे जीवंत करी कहीं दीर्घ सतुरी मसीह आज 2019 है कत वर्ष होगा पाखापाखि 48 वर्ष 48 वर्ष धरिकी ये मंच अभिनय कर बहुत कष्ट आम करएसडी को जो विजय महांती बारिपदा आसे पास आम दुई वर्ष आम सागे रही थे गोटाए वर्ष में एगार नाटक करते बारिपदार मंच ना गोटे खाली हल्टे ना तार अडिटोरियम आम गर्ल्स स्कूल छुट्टी हुए हल पाखे गर्ल्स स्कूल आम गर्ल्स स्कूल छुट्टी होगापर बाउंश काठ चेयर सब आणिक पकाउलु पुणी नेक्स्ट डे स्कूल पूरी स्कूल खोलिया पर नहीं पहुँचे एमती अनेक कष्ट करेंगे जो मो भर जो रही है से छाप अभिनेतार मंचर जो मैंने इनवलमेंट डेडिकेसन जहाँफल मुझे अभिनयटा से भावी आपन भल लगे सर नाटक गोटे कलाकार दृश्य को देखले जो आप कलाकार आखि देखे आम निजी लगे गोटे कलाकार होते कष्ट बास्तव जीवन तो सत्य पड़े निश्चय निश्चय मुझे गोटे कथा कह समस्त कहू दुस्त कलाकार के दुस्त हो दुस्त कहीं सी तो मंच में रजा ना ता पाखे हुए तो अर्थ अभाव थी पारे कि दुस्त के सी तो ये लोकों मन रोचे तेणु आम तक दुस्त के कहानी क्या कलाकार के दुस्त हो पारे कलाकार कलाकार आ समस्त पाखे कला ना यहाँ गोटे जो कहती दिव्य ज्ञान समस्त पाखे न थाए पे तुम तो सब निजे नाटक करमें जान थ जे हाथ गुड़ा घोड़ी आने की छेड़ा करते भितर पशि जावाक हुए मोदी जावाक हुए ना कि जड़े भल अभिनेता हो भल निर्देशक नाटक ये शिक्षक महिला अर्थ नथिले भी अर्थ नथिले भी कलाकार निश्चित भाव समस्त मन जीपर Oh.
ପିଲା ଯାହାଙ୍କୁ ଦେଖିଲେ ଜଣାପଡ଼େନି ଯେ କ୍ୟାରେକ୍ଟର ଶେଷ ଯାଏ ସେ ଏଭଳି ଭାବେ ଆକ୍ଟିଂ କଲେ ଏବଂ ଏତେ ଦୁଃଖ ସିନ୍ ଥିଲା ଯେ ଆଖିରେ ଲୁହ ରହୁନଥିଲା ସେଇ ବାବୁଲା କ୍ୟାରେକ୍ଟର ଆଉ ତାଙ୍କ ଯେତେ ବୁଝେ ତାଙ୍କ କ୍ୟାରେକ୍ଟର ବିଷୟରେ ଆପଣଙ୍କ କ୍ୟାରେକ୍ଟର ବିଷୟରେ ନମସ୍କାର ମୋ ନାଁ ତପୁ ବାବା ମୁଁ ବାରିପଦାରୁ ଆସିଛି କ୍ୟାରେକ୍ଟର ମାନେ ସିଏ ହେଉଛି ଘରର ପୁଅ ଚାକର କିନ୍ତୁ ପୁଅ ଭଳିଆ ତାଙ୍କ ଘରେ ତାଙ୍କୁ ପାଳିଛନ୍ତି ତାପରେ ଏମିତି ସୁଖ ଦୁଃଖରେ ସଂସାର ଚାଲିଛି କିନ୍ତୁ ଅର୍ଜୁନ ଝିଅ ମାଡ଼ି ଆସିଛି ତାଙ୍କ ଝିଅଙ୍କର ମୃତ୍ୟୁ ହୋଇଯାଇଛି ତାଙ୍କ ମାଲିକ ଝିଅ ମୃତ୍ୟୁ ହୋଇଯାଇଛି ସେପଟେ ମାଲିକ ଯେଉଁମାନେ ତା ପାଇଁ ଦାୟୀ ଝିଅର ମୃତ୍ୟୁ ପାଇଁ ଦାୟୀ ତାକୁ ସେ ମର୍ଡ଼ର କରିଛନ୍ତି ଏବଂ ଯେତେବେଳେ ମାଲିକଙ୍କ ଉପରକୁ ବିପଦ ଆସିଛି ମାନେ ତାଙ୍କ ଭିତରେ ପୋଲିସ ଧରିବା ପାଇଁ ଆସିଛି ସେତେବେଳେ ବାପୁରା ପରିବାର ପାଇଁ ସାକ୍ରିଫାଇସ୍ କରୁଛି ଏବଂ ସେତେବେଳେ ଫାଷ୍ଟରେ ଦଣ୍ଡିତ ହେଉଛି ଏଇଟା ହିଁ ନର୍ମାଲି ଆପଣଙ୍କ ନାଟକରେ ଶେଷ ସିନ୍ରେ ସବୁବେଳେ ଚାଳି ଆସିଛି ଆପଣ ଦର୍ଶକ ପାରାଦୀପ ଦର୍ଶକମାନଙ୍କୁ କ'ଣ କହିବେ ଦର୍ଶକମାନେ ବହୁତ ଭଲ ନାଚ କରିଛି କିନ୍ତୁ ଚେଷ୍ଟା କରିଛି ଭଲ କରିବା ପାଇଁ ଦର୍ଶକ ଭଲ ଲାଗିଛି ଦର୍ଶକଙ୍କ ଆଶୀର୍ବାଦ ସେ ତାଳି ସବୁ ମୋ ପାଇଁ ଆଶୀର୍ବାଦ କାମ ପାରାଦୀପ ଦର୍ଶକ ବହୁତ ଧନ୍ୟବାଦ ଆଉ ସେମାନଙ୍କୁ ଆଶୀର୍ବାଦ ଯେମିତି ମୋ ଉପରେ ଯେମିତି ଭଲ ଅଧିକ ଭଲ ଅଭିନୟ କରିବେ ମୋତେ ଆଶୀର୍ବାଦ କରନ୍ତୁ ଆର ଜନ୍ମରେ ପୁଣି କବିଦାତ୍ରୀ କଳାକାର ହିଁ ଜନ୍ମ ହୁଏ ସେହି କଳାରେ ବଞ୍ଚେ ଖରାପ ହେଇପାରେନି ବାବୁ ଜଣେ କଳାକାର କେବେ ଖରାପ ହେଇପାରେନି ଜଣେ କଳାକାର କେବେ ଖରାପ ହେଇପାରେନି ବାବୁ ନା